ମୋର ଏକମାତ୍ର ବହୁ ଆଫେକ୍ସନେଟ୍ ଏବଂ ଲଭଲି କ୍ୟୁଟ୍ ଭାଣିଜୀ, ଯିଏକି ଆଗରୁ ବହୁତ ରିଲ୍ସ ଫିଲ୍ସ କରେ ଆଉ ଏବେ ସେ ପାଠରେ ପୁରା ମନ ଦେଇଛି। ଏବେ କ'ଣ କି ପରୀକ୍ଷା ଦେବୁ? ପଠାଣି ସାମନ୍ତ ପରୀକ୍ଷା ଦେବ। ଆଉ ଚାଲନ୍ତୁ ପଚାରିବା ତାର କ'ଣ ଭବିଷ୍ୟତରେ ଏମ୍ ଅଛି, କ'ଣ ହେବ। ଆଉ ସେ ତ ଗୋଟେ ବହୁତ ଭଲ ପଢ଼େ, ଭଲ ପଢ଼ୁଛି ଆଉ ସମସ୍ତେ ତା ପ୍ରତି ବହୁତ ଏକ୍ସପେକ୍ଟେସନ୍ ରଖିଛନ୍ତି। ଚାଲନ୍ତୁ ପଚାରିବା କ'ଣ ତୋର ଏମ୍ ଅଛି, କ'ଣ ହେବ? ମୋର ଏମ୍ ଅଛି ଯେ ମୁଁ ମୋ ନିଜ ଗୋଡ଼ରେ ଠିଆ ହେଇକି ନିଜ ଗୋଡ଼ରେ ଠିଆ ହବୁ, ତାପରେ ନିଜ ଗୋଡ଼ରେ ଠିଆ ହେଇକି ଭଲ ଚାକିରି କରିମି। ଯେ ମୋର ଏମ୍ ଅଛି ଯେ ମୁଁ ଡକ୍ଟର ହେବାକୁ ଚାହେଁ। ନିଜ ଗୋଡ଼ରେ କ'ଣ ଠିଆ ହବୁ? କେମିତି ନିଜ ଗୋଡ଼ରେ ଠିଆ ହବୁ? ମାନେ ମୁଁ ସେମିତି ଭଲ ପାଠ ପଢ଼ି ଭଲ ବ୍ୟବହାର କରି ଏବଂ ସମସ୍ତଙ୍କୁ ସମ୍ମାନ ଦେଖେଇ ମୁଁ ନିଜେ ଗୋଟେ ଠିଆ ହେବାକୁ ଚାହେଁ। ଆଉ ମୁଁ ନିଜେ ଗୋଟେ ଠିଆ ହେଇକି ମୁଁ ନିଜେ ମୋ ଭବିଷ୍ୟତକୁ ବଢ଼େଇବି। ନିଜ ଭବିଷ୍ୟତକୁ ବଢ଼େଇବୁ? ଭବିଷ୍ୟତରେ କ'ଣ ହବ ବୋଲି ଆଶା ରଖିଛୁ? କ'ଣ ତୋର କ'ଣ ଏମ୍ ଅଛି କହ? ଆଉ କ'ଣ ହବୁ? କ'ଣ ହବୁ? କ'ଣ? ମୁଁ ଡକ୍ଟର ହେବି। ଖାଲି ଡକ୍ଟର? ଆଉ ଯେଉଁ ରିଲ୍ସ ଫିଲ୍ସ ଯେଉଁ କରୁଛୁ, ମା ଯେଉଁ ମୋବାଇଲ ଦେଇଦେଇଛି, ଆଉ ହିରୋଇନ୍ କିଏ ହବ? ହିରୋଇନ୍ ହବୁ ନା ଡକ୍ଟର ହବୁ? କୋଉଟା ହବୁ କହ? ଦିଟା କେମିତି ହବୁ? ଯୋଉଟା ହବୁ ଗୋଟେ ହବୁ ନା ହବୁ? ଦିଟା କୋଉଟା ହବୁ କହ? ଫିଲ୍ମର ଯୋଉ ହିରୋଇନ୍ ଗୁଡ଼ାକ ତ ଦିଟା ହିଁ କରୁଛନ୍ତି, କିଏ ହେଇପାରିବନି। ଦାନ୍ତଟା କାହିଁକି ବୁଲଉଛୁ? କହ ତାକୁ ପଚାର। ତୁ କହ କ'ଣ ହବୁ? ଆଗର କହିସାର କ'ଣ ହବୁ କହ? ଡକ୍ଟର ହବୁ ନାହିଁ? ହିରୋଇନ୍? ତୁ ମୋର ଏକାଥରେ ଦିଟା ହବୁ, ହିରୋଇନ୍ ଆଉ ଡକ୍ଟର। କ'ଣ ହବୁ କହ? ଫାଇନାଲ କହ କ'ଣ ହବୁ କହ? ଡକ୍ଟର ନା ହିରୋଇନ୍? ଡକ୍ଟର ହବୁ? ଡକ୍ଟର ଲୋକଙ୍କୁ କେମିତି ସେବା କରିବୁ? ସେମିତି କରିବୁ ଯେମିତି ଡକ୍ଟର ମାନେ କରନ୍ତି। ଆଉ ତ ଡକ୍ଟର ହେଲେ ବାହାରେ ରହିତେ ପଡ଼ିବ, ତ ମାଆକୁ ଛାଡ଼ି ରହିପାରିବୁ? ହଁ, କାନ୍ଦିବୁନି? ହଉ। ତାର ବହୁତ ଏମ୍ ଅଛି କି ସେ ନିଜ ଗୋଡ଼ରେ ନିଜେ ଠିଆ ହେବ, ଭଲ ପାଠ ପଢ଼ିବ, ଡକ୍ଟର ହେବ, ସୋସିଆଲ ସର୍ଭିସ୍ କରିବ। ଆଉ ୟାଠୁ ବଡ଼ ଜିନିଷ ବା କ'ଣ ହେଇଥାଇପାରେ? ଯାହା ଭଗବାନ ତାର ଯେଉଁ ଏମ୍ଟା ଅଛି, ଯେଉଁ ଆମ୍ବିସନ୍ଟା ଅଛି, ସେଟା ଭଗବାନ ଫୁଲଫିଲ୍ କରନ୍ତୁ। କଥାରେ ଅଛି ହାର୍ଡ଼ ଲେବର୍ ଇଜ୍ ଦ କି ଅଫ୍ ସକ୍ସେସ୍। ତ ସିଏ ତା ନିଜର ପରିଶ୍ରମ କରୁଛି। ଆଉ ଆଗରୁ ସେ ଯେତେ ବଦମାସ କରୁଥିଲା, ରିଲ୍ସ ଫିଲ୍ସ କରୁଥିଲା, ଏବେ ବି ତାର ମୂଲ୍ୟବାନ ସମୟକୁ ସେ ବାଟରେ ସିଏ ମିସ୍ୟୁଜ୍ କରୁନି। ଆଉ ଦେଖାଯାଉ କ'ଣ ହେଉଛି। ମୋତେ ତ ଲାଗୁଛି ଏ ଦିନେ ଭବିଷ୍ୟତରେ ଗୋଟେ ଭଲ ମଣିଷ ହେବ। ଆଉ ସେତିକି ଲେବରିୟସ୍ ବି ସିଏ, ସେତିକି ଟ୍ୟାଲେଣ୍ଟେଡ଼୍ ବି। ଆଉ ତାର ଯେତିକି ମୁଁ ତାକୁ ଲକ୍ଷ୍ୟ କରିଛି, ତାର ଇଂଲିଶ ଗ୍ରାମାର ଫାମାର ହେଣ୍ଟେନ୍ ସବୁ ପୁରା ବେସ୍, ପୁରା ଷ୍ଟ୍ରଙ୍ଗ ଅଛି। ଯାହା ପଚାରିବ ତାହା କହିଦେବ। ଦେଖିବେ ମୁଁ ତ ଗୋଟେ ପଚାରିବି, ସେ କହିବ କ'ଣ? ଚଢ଼େଇଟି ଆକାଶରେ ଉଡ଼ୁଛି, କ'ଣ ହେବ ଟ୍ରାନ୍ସଲେସନ୍? The bird is flying in the sky. The bird is flying in the sky. এটা কোন টেন্সରେ ଅଛି? এটা হচ্ছে প্রেজেন্ট টেন্সରେ ଅଛି, প্রেজেন্ট প্রগ্রেসিভରେ ଅଛି। প্রেজেন্ট প্রগ্রেসিভ। প্রেজেন্ট প্রগ্রেসিভର ଫର୍ମ କ'ଣ? ପ୍ରେଜେଣ୍ଟର ଫର୍ମ ହେଲା ଧର ଲାଷ୍ଟକୁ ଉଛନ୍ତି, ବା ମାନେ ଆମେ ଯଦି ଜାଣିବାକୁ ଚାହୁଁଥିବା ଯଦି ଏଇଟା କେଉଁ ଫର୍ମରେ ଅଛି ବା କେଉଁ ଟେନ୍ସରେ ଅଛି, ଆମେ ଜାଣିଯିବା ଯେ ତା ଲାଷ୍ଟକୁ ଉଛନ୍ତି ବା ଲାଷ୍ଟ ଭାର୍ବରେ ING ଯୋଗ ହୋଇପାରିବ। ସେଇଟା ଆମେ ଜାଣିପାରିବା ଯେ ସେଇଟା କେଉଁ ଫର୍ମରେ ଅଛି ବା କେଉଁ ଟେନ୍ସରେ ଅଛି। ବା ସବଜେକ୍ଟ ପ୍ଲସ୍ ଇଜ୍ ଅର୍ ଆର୍ ପ୍ଲସ୍ ଭାର୍ବ ପ୍ଲସ୍ ING। ବା ସବୁ ଜାଣିଛି। ସବ ପଚାରିବ ଟେନ୍ସ କେତେ ରହିବ? ଟେନ୍ସ ଦୁଇ ଭାବରେ। କ'ଣ କ'ଣ? ଗୋଟେ ହେଲା ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ, ଆଉ ଗୋଟେ ଟାଇମ୍ ଅଛି, ଏଇଟା ଫ୍ୟୁଚର ଟାଇମ୍। ଫ୍ୟୁଚର ଟାଇମ୍। ପ୍ରେଜେଣ୍ଟ ଟେନ୍ସ କେତେ ରହିବ? ପ୍ରେଜେଣ୍ଟ ଟେନ୍ସ 4 ଭାବରେ ରହିବ। କ'ଣ କ'ଣ? ସିମ୍ପଲ ପ୍ରେଜେଣ୍ଟ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ପ୍ରେଜେଣ୍ଟ ପରଫେକ୍ଟ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ପାଷ୍ଟ ଟେନ୍ସ କେତେ ରହିବ? ପାଷ୍ଟ ଟେନ୍ସ 4 ଭାବରେ ରହିବ। କ'ଣ କ'ଣ? ସିମ୍ପଲ ପାଷ୍ଟ, ପାଷ୍ଟ ପ୍ରୋଗ୍ରେସିଭ, ପାଷ୍ଟ ପରଫେକ୍ଟ, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ପ୍ରେଜେଣ୍ଟ ସିମ୍ପଲର କହିଲୁ। ପ୍ରେଜେଣ୍ଟ ସିମ୍ପଲର ଗୋଟେ ଏକ୍ଜାମ୍ପଲ କହ। ପ୍ରେଜେଣ୍ଟ ସିମ୍ପଲ। ପ୍ରେଜେଣ୍ଟ ସିମ୍ପଲ। ପ୍ରେଜେଣ୍ଟ ସିମ୍ପଲ। ସିମ୍ପଲ ପ୍ରେଜେଣ୍ଟ। ସିମ୍ପଲ ପ୍ରେଜେଣ୍ଟ ଯା, ପ୍ରେଜେଣ୍ଟ ସିମ୍ପଲ ସେୟା କହ। ହଁ, ସେଇ ଧର ସିମ୍ପଲ ପ୍ରେଜେଣ୍ଟ, ସେଟା ମୋତେ ପଚାରୁଥିଲୁ ପାଷ୍ଟ। ଏବେ ପ୍ରେଜେଣ୍ଟ ସିମ୍ପଲ କହ। ମାନେ ମୁଁ ଯାଏ, ମୁଁ ଖାଏ, ମୁଁ ଆସେ, ମୁଁ ଧରେ, ଖେଳେ, ଶୁଏ। ଆଉ ଗୋଟେ ତ ଟ୍ରାନ୍ସଲେଟ୍ କରୁଛ, ଯଦି ମୁଁ କଟକ ଯିମି ତାହେଲେ ବାରବାଟୀ ଭେଟିବି, କ'ଣ ହେବ ଟ୍ରାନ୍ସଲେସନ୍?
ଯଦି ମୁଁ କଟକ ଯିବି ଯଦି ମୁଁ କଟକ ଯିବି କ'ଣ ହବ? ଯଦି ମୁଁ କଟକ ଯିବି ତାହେଲେ ବାରବାଟୀ ଭେଟିବି କ'ଣ ହବ? କ'ଣ ହବ? ଯଦି ମୁଁ କଟକ ଯିବି କ'ଣ ହବ? ଇଫ୍ ଆଇ ୱିଲ୍ ଗो ଟୁ କଟକ କଟକ ଦେନ୍ ବାରବାଟୀ ମୁଁ ବାରବାଟୀ ଭେଟିବି କ'ଣ ହବ? ଆଇ ୱିଲ୍ ଭିଜିଟ୍ ଭିଜିଟ୍ ବାରବାଟୀ। ଗୋଟେ ଆଗକୁ କଲେ ଆଉ ଗୋଟେ ଆଗକୁ କଲେ ପଡ଼ିବ। ତୋର ପାର୍ଟ 1ଟା ସରିଲାଣି ନା ସେଟା? କ'ଣ ପ୍ରେଜେଣ୍ଟ ଟେନ୍ସ ସରିଯାଇଛି, ପାଷ୍ଟ ଟେନ୍ସ ସରିଯାଇଛି। ପ୍ରେଜେଣ୍ଟ ଟେନ୍ସ ସରିଯାଇଛି। ଆଉ ଗୋଟେ ଭଲ ଛୁଆଟା ସହିତ ମୁଁ ଦେଖେଇମି। ଇଏ କିଛି ଜାଣିନି। ଇଏ ଖାଲି ସେ ଦାନ୍ତଟା ଖିଲେଇବ ଆଉ ଖାଲି ସକାଳ ତା ମା ଚାଉମିନ ଦେଇଦବ, ଚାଉମିନ ରୋଲ ଦେଇଦବ। ତାହେଲେ ଛୋଟିଆ ଭାଇଟେ ଅଛି ତାକୁ ଧରି ଦାଣ୍ଡକୁ ବାହାରିଛି। କିଛି ନାହିଁ, ତାର ମା ଚାଉମିନ ଦେଇଦେଇକୁ ବିରକ୍ତ କରିଦେଲାଣି। ଆଉ ଇଏ ଯେତେ ବଢୁଛି ଦିନକୁ ଦିନ ତା ମାଇଣ୍ଡଟା ସେତେ ଇମେଚୁର ହଉଛି, ସେତେ ଚାଇଲ୍ଡିଶ ବଢି ଯାଉଛି, ଯୋଉଥିପାଇଁ କି ତାର ମାନେ ସମ୍ପୂର୍ଣ୍ଣ ରୂପେ ଦାୟୀ ହଉଛନ୍ତି ତାର ନେଗ୍ଲେକ୍ଟେଡ୍ ମଦର। ଆଜିର ବ୍ଲଗଟି ସମ୍ପୂର୍ଣ୍ଣ ରୂପେ ସମାପ୍ତ ହୋଇଛି। ଆଉ ମୁଁ ତ ବହୁତ ଦିନ ପରେ ଘରକୁ ଆସିଛି। ଆଉ ମୁଁ ବି ରିଲ୍ସ ଫିଲ୍ସ କରିପାରୁନି ମୋ ମାନେ କ୍ୟୁଟ୍ ଭାଣିଜୀ ସହିତ। ଆଗରୁ ଆମେ ବହୁତ ରିଲ୍ସ କରୁ ଆଉ ବହୁତ ମଜାମସ୍ତି କରୁ, ତ ଆମମାନଙ୍କ ଭିତରେ ଗୋଟେ ଭଲ କୋଅର୍ଡ଼ିନେସନ୍ ଥିଲା। ତ ଯେଉଁଟାକି ଏବେ ମୁଁ ବାହାରେ ରହୁଛି, ସମୟ ହେଉନି ବ୍ୟକ୍ତିଗତ କାର୍ଯ୍ୟ ବ୍ୟସ୍ତତା ହେତୁ, ଆଉ ଆମେ ରିଲ୍ସ ଫିଲ୍ସ ସେ କରିପାରୁନୁ। ଆଉ ଟିକଟକ୍ ଥିଲାବେଳେ ମୁଁ ବୋଧେ 10K ଫଲୋଅର୍ସ କରିଦେଇଥିଲି ରିଲ୍ସ ଫିଲ୍ସ କରିକି। ଆଉ ସବୁ ପାଇଁ ୟା ପାଇଁ ହେଇଥିଲା, ଇଏ ଭଲ ରିଲ୍ସ କରେ, ସେଇଥିପାଇଁ ମୁଁ 10Kରେ ପହଞ୍ଚି ଯାଇଥିଲି। ଆଉ ଏବେ ତ ସମୟ ହେଉନି, ଆଉ କ'ଣ କରିବା। ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ, ମୁଁ ମୋ କାର୍ଯ୍ୟରେ ବ୍ୟସ୍ତ। ଆଉ ଇଏ ବି ତ ବୟସ ବଢ଼ିଲା, କ୍ଲାସ୍ ବଢ଼ିଲା, ରେସ୍ପନ୍ସିବିଲିଟି ବଢ଼ିଲା, ପାଠ ବି ମନ ଦେଇକି ପଢ଼ୁଛି। ଆଉ ତାକୁ ବି ସମୟ ହେଉନି, ସକାଳେ ଟ୍ୟୁସନ୍ ଯାଉଛି, ପୁଣି ଆସିକି ସ୍କୁଲ ପଳେଇ ଯାଉଛି, ଆଉ ପୁଣି ଆସିକି ଟ୍ୟୁସନ୍ ଯାଉଛି, ପୁଣି ରାତିରେ ଟିକେ ଟାୟାର୍ଡ଼ ହେଉଛି, ପୁଣି ଟିକେ ପାଠ ପଢ଼ି ଦେଇକି ପୁଣି ଶୋଇ ପଡ଼ୁଛି, ତାକୁ ବି ସମୟ ହେଉନି। ଆଉ ଏକରେ ତ ମଡ଼ ଭଳିଆ ଦେଖାହେଉଛି, ଆଉ ଦୁଇର ତାପରେ ଯେତେବେଳେ ଏତେ ପରିଶ୍ରମ କରୁଛି, ଆଉ ଭଗବାନ ନିଶ୍ଚିତ ତା ଆମ୍ବିସନ୍କୁ ଫୁଲଫିଲ୍ କରିବେ। ଆମମାନଙ୍କ ସମସ୍ତଙ୍କର ବ୍ଲେସିଂସ୍ ଅଛି। ତ ଦେଖାଯାଉ ଭବିଷ୍ୟତରେ କେତେ ଦୂର ସେ ତା ନିଜର ସଫଳତା ଅର୍ଜନ କରିପାରୁଛି। ଆଉ ମୋତେ ତ ଲାଗୁଛି ନିଶ୍ଚିତ ସେ ତା ସଫଳ ହେବ। ତ ସେଟା ଦେଖାଯାଉ କେତେ ଦୂର ସେଟା ସଫଳ ହେଉଛି, ଆଗକୁ ଦେଖିବା।